ଆଜି ଇଭିନିଂରେ ଅଳତା ବି ଦେଇଥିଲା ତ ତାର ଏମିତି ଚାଲିଛି କ'ଣ ଏଯାଏଁ ତ କିଛି ହେଇନି ଭଲ ଅଛି ବଟ୍ ତାର ଚେକଅପ୍ ଟିକେ କରିଦେବାଟା ଭାବୁଥିଲୁ ବେଟର୍ ହେବ ସେଥିପାଇଁ ଆମେ ଏବେ ଆସିଛୁ ତାର ଚେକଅପ୍ ପାଇଁ ଦେଖିବା ଡକ୍ଟର ସେଠି କ'ଣ କହୁଛନ୍ତି କ'ଣ ନାହିଁ ଦେଖିବାକୁ ପଡ଼ିବ ଆଉ ଯେ ବର୍ତ୍ତମାନ ସେ ଖେଳୁଛି ବୁଲୁଛି କି ନାଚୁଛି ସବୁ କରୁଛି କିନ୍ତୁ ଟିକେ ଚେକ୍ କରିବାର ଅଛି ତାର ଟିକେଟ୍ କରିବାକୁ ତାଙ୍କର ସो ଆସିଲେ ଆମେ ଯିବୁ डॉक्टर पाखକୁ मेरे बच्चे को इतना हालत हो जाएगा पता नहीं ଅଳତା ପିଇ ଦେଇଛି ତ ତାକୁ ବର୍ତ୍ତମାନ ୱାଶ୍ କରାଯାଉଛି ମୁଁ କେବେ ଭାବିନଥିଲି ଏତେ ସିଚୁଏସନ୍ ହେଇଯାଏ ବୋଲି ପ୍ରଭୁ ଆପଣମାନେ କୁହନ୍ତୁ ସେଠି ଭଲ ଭଲ ସମସ୍ତଙ୍କୁ ମୁଁ କହୁଛି ସବୁ ମାଆମାନଙ୍କୁ କହୁଛି ଦୟାକରି ଆପଣମାନେ କେହି ବି ଅଳତା କୌଣସି ଜାଗାରେ ଛୋଟ ଛୁଆ ଅଛନ୍ତି ସେମାନେ କରିକି ରଖନ୍ତୁ ନାହିଁ ତାଙ୍କ ହାତ ଯଦି ବି ଉପରେ ରଖିଛନ୍ତି କେବେ ଗଳି ସାବଧାନ ସେଥିପାଇଁ ରୁହନ୍ତୁ ଛୋଟ ଛୁଆଙ୍କୁ ସବୁଠୁ ମୂଲ୍ୟ ଅଲରେଡ଼ି ମୁଁ ବହୁତ କଷ୍ଟ ହେଇସାରିଲାଣି ମୋ ଝିଅର ସେ ବହୁତ ଯେହେତୁ ଛୋଟ ଛୁଆ ଆଉ ୱାଶ୍ କଲେ ତ ପେଟରେ ନାକରେ ନଳି ପୁରେଇଲେ ସେ ସିଚୁଏସନ୍ କେବେ ବି କହିପାରିବେନି ତ ଫ୍ରେଣ୍ଡସ୍ ଆଜି ଦିନର ଖରାପ ଥିଲା ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ ମୋ ଝିଅ ଯେମିତି ବହୁତ ଭଲ ରହୁ ସ୍ୱାସ୍ଥ୍ୟରେ ଭଲ ରହୁ ଏବେ ୱାଶ୍ ହେଇଛି ତ ସେ ଅବଭିୟସ୍ଲି କମଜୋର ହେଇଯିବ ତ ଆପଣମାନେ ପ୍ଲିଜ୍ ମୋ ଝିଅ ପାଇଁ ସମସ୍ତେ ପ୍ରେୟାର୍ କରନ୍ତୁ।